ଜମନକିରା ମହାବିଦ୍ୟାଳୟରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜମନକିରା ସଦର ମହକୁମା ସ୍ଥିତ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଟରାଚୁଆଁ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ପ୍ରକୃତି ବନ୍ଧୁ ପ୍ରାପ୍ତ ସୁଭାଷ ଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଜମନକିରା କଲେଜ ଅଧ୍ୟକ୍ଷ ଅରୁଣ କୁମାର ପଟେଲ ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ରବୀନ୍ଦ୍ର କୁମାର ସେଠୀ ଯୋଗ ଦେଇଥିବା ବେଳେ ଶିବିରକୁ କୁଚିଣ୍ଡା ସ୍ଥିତ ପଲ୍ଲୀ ଭାରତୀ ୟୁଥ୍ କ୍ଲବ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶିକା ଡାକ୍ତର ଜ୍ୟୋତ୍ସ୍ନା ପ୍ରଧାନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜମନକିରା ବିଏସ୍ଏସ୍ଓ ରଞ୍ଜିତ କୁମାର ସାହୁ, ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଗଣ ତାଙ୍କ ବକ୍ତବ୍ୟ ମାଧ୍ୟମରେ ନିଶା ସେବନର ଅପକାରିତା ଉପରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥିମାନଙ୍କ ମନରେ ଦୃଢ଼ ସଂକଳ୍ପ କଲେ ନିଶ୍ଚିତ ଭାବେ ଆମ୍ଭେମାନେ ନିଶାରୁ ଦୂରେଇ ପାରିବା ବୋଲି କହିଥିଲେ। ସେହିପରି ନିର୍ଦ୍ଦେଶିକା ଡାକ୍ତର ପ୍ରଧାନ ନିଶା କେତେ ପ୍ରକାର, ସେବନ ଦ୍ୱାରା କିପରି ନିଜର ସ୍ୱାସ୍ଥ୍ୟ ତଥା ସମାଜ ଉପରେ କୁପ୍ରଭାବ ପକାଇଥାଏ, ସେ ଉପରେ ବିଶଦ ଭାବରେ ବୁଝାଇଥିଲେ। ଶେଷରେ ବରିଷ୍ଠ ଅଧ୍ୟାପକ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାର ଚନ୍ଦ୍ରଶେଖର ପୋଡ଼, ପଦ୍ମିନୀ କିଷାନ, ସଭାପତି ଗୋମତୀ ଧାନ ପ୍ରମୁଖ ମୋ ନାଁ କାର୍ଯ୍ୟକ୍ରମରେ ହେଉଛି ଡକ୍ଟର ସହଯୋଗ ଜ୍ୟୋତ୍ସ୍ନା ପ୍ରଧାନ। କରିଥିଲେ। ମୁଁ ପଲ୍ଲୀଭାରତୀ ୟୁଥ୍ କ୍ଲବ୍ର ସେକ୍ରେଟାରୀ। ଆଉ ଆଜି ଆମେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ କଲୁ। ଆମର ଜମନକିରା ବ୍ଲକ ଜମନକିରା କଲେଜରେ କଲୁ। ତ ଏଥିରେ ଆମେ ଜଣେଇଲୁ କି କେମିତି ଆମେ ନିଶାରୁ ମୁକ୍ତ ପାଇବା ଆଉ ସୁସ୍ଥ ସମାଜ କେମିତି ଗଠନ କରିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ। ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ କିନ୍ତୁ ସଭାପତି ଜିଲ୍ଲା ନିଶା ନିବାରଣ ଅଭିଯାନ ଦାୟିତ୍ୱରେ ଅଛି। ଆଜି ଆମର ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ସଦର ମହକୁମାରେ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ବ୍ୟାପକ ଉପସ୍ଥିତିରେ ଏକ ସଚେତନତା ସଭା ହୋଇଥିଲା। ଏହି ସଚେତନତା ସଭାର ଲକ୍ଷ୍ୟ ଥିଲା ନିଶା ନିବାରଣ। ନିଶା ଖାଇବା ଦ୍ୱାରା ଆମର କ'ଣ କ'ଣ ସାମାଜିକ ସମସ୍ୟା ଦେଖାଦେଉଛି। ବହୁତ କମ୍ ବୟସର ଝିଅମାନେ ୱିଡୋ ହେଇଯାଉଛନ୍ତି, ପୁଣି ପିଲା ଘରେ ଅଶାନ୍ତି ରହୁଛି। ଏସବୁ କାରଣ ନେଇକରି ସମସ୍ତେ ସଚେତନ ହେଲେ। ଆଜି ସଚେତନତା କରିବା ପାଇଁ ଜଣେ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ, ନିଜେ ବି ଡ଼ି ଓ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ, ଯାହାଦ୍ୱାରା କି ପିଲାମାନେ ନିଜ ତରଫରୁ ଖୁସି ହେଇକରି ସେମାନେ ଏହି ନିଶା ନିବାରଣ ଅଭିଯାନରେ ସାମିଲ ହେବା ପାଇଁ ଶପଥ ନେଲେ ଏବଂ ନିଜେ ନିଶା ଖାଇବେ ନାହିଁ ବା ଅନ୍ୟ କାହାକୁ ନିଶା ଖାଇବାକୁ ଦେବେ ନାହିଁ, ପ୍ରବର୍ତ୍ତାଇବେ ବୋଲିକରି ଶପଥ ନେଲେ।